पनीर खाइବାକୁ କାହାକୁ ଭଲ ନ ଲାଗେ। ତ ଚାଲନ୍ତୁ ଆଜି ବନେଇବା ପନିରରେ ଗୋଟେ ନୂଆ ଆଇଟମ୍, ଯେଉଁଟାକି ପନିର ଆଲୁ ମସାଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି। ଏମିତି ଥରେ ଖାଆନ୍ତୁ, ଆପଣମାନଙ୍କ ସହିତ ଘର ଲୋକଙ୍କୁ ମଧ୍ୟ ବହୁତ ଭଲ ଲାଗିବ, ଯେଉଁଟାକି ଖାଇବାକୁ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ନର୍ମାଲି ଆମେ ଏହାକୁ ଭାତ ରୁଟି ସହିତ ମଧ୍ୟ ଖାଇପାରିବା, କିଛି ଅସୁବିଧା ନାହିଁ। ହଁ, ଆଉ ଗୋଟେ ସ୍ପେଶାଲିଟି ହେଉଛି ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି, ପୁରାପୁରି ଭେଜ୍, ଯେଉଁଟାକି ଉପବାସରେ ମଧ୍ୟ ଆମେ ତାକୁ ଖାଇପାରିବା। ତ ଆସନ୍ତୁ କରିବା ପନିର ଆଲୁ ମସାଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ହଁ ଆପଣମାନଙ୍କୁ ଯଦି କିଛି ହେଲ୍ପ ମିଳିବ, ତ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆଦ୍ୟାଶା କିଚେନ୍ 1କୁ। ତ ଆସନ୍ତୁ ବନେଇବା। ଗ୍ୟାସ୍ ଅନ୍ କରି ମୁଁ ଏଠାରେ କଢ଼େଇ ବସେଇଲି। ମୁଁ ଏଠାରେ 200 ଗ୍ରାମର ପନିର ନେଇଛି। ପନିରର କ୍ୱାଣ୍ଟିଟି ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ପନିର ଏହିପରି ସ୍କୋୟାର ସାଇଜ୍ ପିସେସ୍ କରି କାଟି ନେଇଛି। ଆପଣ ଚାହିଁଲେ ପନିରର ପିସ୍ ବଡ଼ ଆଉ ଛୋଟ ମଧ୍ୟ କରିପାରିବେ। ଏବେ ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ରେ ଏ ପନିରକୁ ହାଲକା ରୋଷ୍ଟ କରିନେବି। ପନିର ଆମର ଭଲସେ ହୋଇଗଲାଣି। ଏବେ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ପନିରରେ ଏବେ ମୁଁ କିଛି ଗରମ ପାଣି ଆଡ଼୍ କଲି। ପନିର ଫୁଲିବା ସହିତ ସଫ୍ଟ ମଧ୍ୟ ହୋଇଥାଏ। ମୁଁ ଏଠାରେ ଗୋଟେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ଏହିପରି ଭାବରେ ସ୍କୋୟାର ପିସ୍ରେ କାଟି ନେଇଛି। ମୁଁ ଏଠାରେ ଫାଳେ କ୍ୟାପ୍ସିକମ୍ ୟୁଜ୍ କରିଛି। ଗୋଟେ ଆଳୁ ନେଇଛି, ଯେଉଁଟାକି ମୁଁ ସ୍କୋୟାର ପିସ୍ରେ ଏମିତି କାଟି ନେଇଛି। ଏଠାରେ ପନିରର ଯେମିତି ସ୍କୋୟାର ପିସ୍ ରଖିଛି, ମୁଁ ସେହିପରି ଭାବରେ ଆଳୁ ମଧ୍ୟ ମୁଁ ସେଇ ସାଇଜ୍ର ସ୍କୋୟାର ପିସ୍ ରଖି କାଟିଛି। ଏଠାରେ ମୁଁ ଗୋଟେ ଗାଜର ୟୁଜ୍ କରିଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଗାଜରକୁ ସ୍କୋୟାର ପିସ୍ରେ ମଧ୍ୟ କାଟି ନେଇଛି। ଏବେ କଡ଼େଇରେ ହାଲକା ଗୋଟେ ଚାମଚ ତେଲ ଦେଇ ମୁଁ ସେଇ କ୍ୟାପ୍ସିକମ୍କୁ ଭାଜି ନେବି। କ୍ୟାପ୍ସିକମ୍ ଭଲସେ ହୋଇଗଲେ ତାକୁ ଅନ୍ୟ ଏକ ପାତ୍ରକୁ ଆମେ କାଢ଼ିଦେବା। ସେଇ ପ୍ୟାନ୍ରେ କିଛି ଟେବୁଲ୍ ସ୍ପୁନ୍ ତେଲ ରହିଯାଇଛି, ଯେଉଁଥିରେ କି ମୁଁ ଆଳୁ ଆଉ ଗାଜରକୁ କିଛି ସମୟ ପାଇଁ ଭାଜିବି। ହାଲକା ବ୍ରାଉନ୍ କଲର୍ ଆସିଗଲେ ଦେଖିବେ ସିଝିଗଲେ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବେ। ଏବେ ଆମେ ମସଲା ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ଏଠାରେ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ପୋସ୍ତ ନେଇଛି, ଗୋଟେ ଚାମଚ ଚାରୁମଗଜ ଓ 10ରୁ 12ଟି କାଜୁ ନେଇଛି। ୟାକୁ ଆମେ ଫାଇନ୍ ପେଷ୍ଟ କରିନେବା। ଏଠାରେ ମୁଁ ଗୋଟେ ଟମାଟୋ ନେଇଛି। ଦୁଇରୁ 3 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, 2ଟି ଲବଙ୍ଗ, ଗୋଟେ ଗୁଜୁରାତି, ଗୋଲମରିଚ ନେଇଛି ଏବଂ ଗୋଟେ ତେଜପତ୍ରକୁ ଆଡ଼୍ କଲି। ଏବେ ଏହାର ଫାଇନ୍ ପେଷ୍ଟ କରିନେବା। କଡ଼େଇ ବସାଇ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। କିଛି ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର। ଭଲସେ ହୋଇଗଲେ ସେଥିରେ ଆମେ ପେଷ୍ଟ ବନେଇଥିବା ଟମାଟୋ ପ୍ୟୁରିକି ଦେବା। କିଛି ସମୟ କଷିବା। କଷି ହୋଇଗଲେ ଦେଖିବେ ତେଲ ହାଲକା ବାହାରି ଆସିଲାଣି। ତ ଆମେ ସେଥିରେ ରଖିଥିବା କାଜୁ ପେଷ୍ଟକୁ ଆଡ଼୍ କରିବା। ପେଷ୍ଟ ହାଲକା ତେଲ ଆସିଗଲେ ସେଥିରେ ଆମେ କିଛି ଲୁଣ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡା, ସବଜି ମସଲା, ଗରମ ମସଲା, ହାଲକା ଲଙ୍କା, କାହିଁକିନା ମୁଁ ଗୋଟେ କଞ୍ଚା ଲଙ୍କା ବ୍ୟବହାର କରିଥିଲି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲଙ୍କା ଆଡ଼୍ କରିପାରିବେ। ଏଠାରେ ମୁଁ ହାଫ୍ ଚାମଚ କସ୍ତୁରୀ ମେଥି ଆଡ଼୍ କଲି। ତାକୁ ଏବେ ଭଲ ଭାବରେ ଗୋଳେଇବେ। ତେଲ ଆମର ଭଲସେ ବାହାରି ଆସିଲେ ସେଥିରେ ରଖିଥିବା
କିଛି କଟା ପରିବାକୁ ଆଡ଼୍ କରିବା। ୟାକୁ ଭଲସେ ଗୋଳେଇବା ଯେମିତିକି ଆମ ମସଲା ତଳୁ ଲାଗିବନି। ଦେଖନ୍ତୁ ଗ୍ରେଭି କେତେ ବଢ଼ିଆ ହେଇଛି। ଏବେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପନିରକୁ ଆଡ଼୍ କରିବା। ମୁଁ ପନିର ସହିତ ପନିରରେ ବତୁରା ହୋଇଥିବା ପାଣିକୁ ମଧ୍ୟ ଆଡ଼୍ କରିଛି। ଗ୍ରେଭି କେତେ ବଢ଼ିଆ ଆସିଯାଇଛି। ଏବେ ଆମ ତରକାରୀ ରେଡ଼ି ହେଇଗଲାଣି। ଗୁଆ ଘିଅ ହାଫ୍ ଚାମଚ ଦେଇଛି, ଡାଲଚିନି ଗୁଣ୍ଡା କିଛି ଫ୍ରେଶ୍ ମିଲ୍କ କ୍ରିମ୍ ଦେଇଛି। ଭେଜ୍ କରିମାନଙ୍କରେ ଆପଣ ହାଲକା ଗୁଆ ଘିଅ ଦିଅନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମ ତରକାରୀ ପୁରା ରେଡ଼ି ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଡିଲିସିୟସ୍ ଲୁକ୍ ଦେଉଛି। ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଘରେ ଏମିତି କରିକି ଥରେ ଖାଆନ୍ତୁ ନା, ଦେଖିବେ ମଜା ଆସିଯିବ। ହଁ, ମୁଁ ଉପରେ ଟିକେ ଗ୍ରେଟ୍ କରିକି ପନିର ଦେଇଛି। ଏବେ ଆମର ରେଡ଼ି ହୋଇଗଲା ପନିର ଆଲୁ ମସାଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ନା ରହିଲା ରେଷ୍ଟୁରାଣ୍ଟର ଝିଂଝଟ, ନା ରହିଲା କାହାକୁ ରିକ୍ୱେଷ୍ଟ କରିବାର। କିଛି ବି ପ୍ରୋବ୍ଲେମ୍ ନାହିଁ। ନିଜେ ଘରେ ଆରାମସେ ଆପଣ ଅତି ଇଜିଲି ବନେଇ ପାରିବେ। ମେନ୍ ପାର୍ଟ ହେଉଛି ୱିଦାଉଟ୍ ଗାର୍ଲିକ୍ ଆଉ ଓନିଅନ୍ରେ ଏଇଟା କରିଛି, ବିନା ପିଆଜ ରସୁଣରେ। ଏକଦମ ଟେଷ୍ଟ। ଥରେ ଖାଆନ୍ତୁ, ଘର ଲୋକଙ୍କ ସହିତ ଆପଣ ବି ଇଚ୍ଛା କରିବେ ବାର ବାର ଖାଇବା ପାଇଁ। ବହୁତ ବଢ଼ିଆ ହେଇଥିଲା। ଘରକୁ ରିଲେଟିଭ୍ସ ଆସିଲେ ମଧ୍ୟ ଆପଣ ଥରେ ଏମିତି କରିକି ଦିଅନ୍ତୁ ନା, ଆଙ୍ଗୁଠି ଚାଟିକି ଖାଇବେ। ରେଡ଼ି ହେଇଗଲା ପନିର ଆଲୁ ମସାଲା। ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଥ୍ୟାଙ୍କସ୍ ଫର୍ ୱାଚିଂ।